ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଥିବେ ଯେ ବ୍ରହ୍ମପୁରରୁ ଗୋଟେ 84 କେଜି ଗଞ୍ଜେଇ ଥିବା ଗାଡ଼ି ଜବତ ହେଇଛି, ଯେଉଁ ଗାଡ଼ିରେ ବିଜୁ ଜନତା ଦଳର ଶଙ୍ଖ ଚିହ୍ନ ଆଗରେ ଆଉ ପଛରେ ରହିଛି। ସେ ଗାଡ଼ିର ଚିତ୍ର ଆପଣମାନଙ୍କ ଗଣମାଧ୍ୟମରେ ପ୍ରକାଶିତ ହେଇଛି, ଯେଉଁ ଗାଡ଼ିରେ ସ୍ପଷ୍ଟ ଭାବରେ ତାର ନମ୍ବର ପ୍ଲେଟ୍ରେ ବିଜୁ ଜନତା ଦଳର ଲୋଗୋ ଲାଗିଛି ଏବଂ ଗାଡ଼ିର ଆଗରେ ମଧ୍ୟ ବିଜୁ ଜନତା ଦଳର ଲୋଗୋ ଲାଗିଛି। ଏଠି ପ୍ରଶ୍ନ ଉଠୁଛି ଯେ ବିଜୁ ଜନତା ଦଳ ଗାଡ଼ିରେ କେବେଠୁ ଗଞ୍ଜେଇ ଚାଲାଣ ହେଲାଣି? ଏବଂ ଏ ଘଟଣାକୁ ନେଇକରି ପୁରା ଗଣମାଧ୍ୟମରେ ଖବର ପ୍ରସାରଣ ହେଉଥିଲା ବେଳେ ବିଜୁ ଜନତା ଦଳ ଭିତରୁ ପକ୍ଷରୁ ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦିଆଯାଉନାହିଁ ଯେ ଗାଡ଼ି କାହାର, ସେ ଗାଡ଼ି ସେ ତାଙ୍କ ଦଳର ଗାଡ଼ି ନା ନାହିଁ, ସେ ଗାଡ଼ିର ମାଲିକ ତାଙ୍କ ଦଳର କୌଣସି ନେତା ନା ନାହିଁ। ଯେହେତୁ ସ୍ପଷ୍ଟୀକରଣ ଦିଆଯାଉନାହିଁ, ତେଣୁ ଏକଥା ମଧ୍ୟ ସ୍ପଷ୍ଟ ହେଉଛି ଯେ ବିଜୁ ଜନତା ଦଳର ନେତାଙ୍କ ଗାଡ଼ିରେ ଓଡ଼ିଶାରେ ଗଞ୍ଜେଇ ଚାଲାଣ କରାଯାଉଛି। ବର୍ତ୍ତମାନ ନିର୍ବାଚନ ଚାଲିଛି। ଆମେ ଦେଖୁଛୁ, ନିର୍ବାଚନରେ ହିଂସା ବ୍ୟାପକ ପରିମାଣର ବିଜୁ ଜନତା ଦଳର ଗୁଣ୍ଡାମାନଙ୍କ ଦ୍ୱାରା କରାଗଲା। ବୁଥ୍ ରିଗିଂଠୁ ନେଇକରି ହଣାକଟା, ପ୍ରାର୍ଥୀମାନଙ୍କୁ ମାଡ଼ ମାରିବା, ଘସିପୁରାରୁ ନେଇ ବ୍ରହ୍ମପୁର ସବୁଠି ହିଂସା କରାଗଲା। ଏବେ ପୁଣି ଏ ହିଂସା ପରେ ଏ ଗଞ୍ଜେଇ ଚୋରା ଚାଲାଣର କଥା କ'ଣ? ଏହାର ଅର୍ଥ ହେଉଛି ଯେ ବିଜୁ ଜନତା ଦଳ ବର୍ତ୍ତମାନ ଗଞ୍ଜେଇ ବାଣ୍ଟିକି ଏ ନିର୍ବାଚନ ପାରି ହେବା ପାଇଁ ଚାହୁଁଛି। ଆଗରୁ ଆମେ ଶୁଣିଥିଲୁ ମଦ, ନିର୍ବାଚନରେ ମଦ ବଣ୍ଟା ଯାଉଥିଲା, ଟଙ୍କା ବଣ୍ଟା ଯାଉଥିଲା। ବର୍ତ୍ତମାନ ବିଜୁ ଜନତା ଦଳ ଗଞ୍ଜେଇ ବାଣ୍ଟିକି ନିର୍ବାଚନ ଜିତିବା ପାଇଁ ଚାହୁଁଛି, ଭୋଟ ନେବା ପାଇଁ ଚାହୁଁଛି। ବୋଧହୁଏ ଭାରତବର୍ଷରେ ବିଜୁ ଜନତା ଦଳ ଏକମାତ୍ର ରାଜନୈତିକ ଦଳ, ଯାହାର ଦଳୀୟ ଚିହ୍ନ ଲାଗିକିରି ଏଭଳି ଗଞ୍ଜେଇ ଚୋରା ଚାଲାଣ କରାଯାଉଛି। ଏବଂ ବଡ଼ ଆଶ୍ଚର୍ଯ୍ୟ ଯେ ବିଜୁ ଜନତା ଦଳର ଟପ୍ରୁ ବଟମ୍ କୌଣସି ନେତା ଏନେଇ ମୁହଁ ଖୋଲୁନାହାନ୍ତି। ଏ ଗଞ୍ଜେଇ ସାଙ୍ଗରେ ବିଜୁ ଜନତା ଦଳର ସମ୍ପର୍କ କିଛି ନୂଆ କଥା ନୁହଁ। କିଛି ଦିନ ତଳେ ବିଜୁ ଜନତା ଦଳର ଯିଏ ମୁଖପାତ୍ର ଏବଂ ତାଙ୍କ ଦଳର ପୂର୍ବତନ ବିଧାୟକ, ଯିଏ ସବୁବେଳେ ଗଣମାଧ୍ୟମକୁ ଆସନ୍ତି, ବିଜୁ ଜନତା ଦଳ ସପକ୍ଷରେ ଯୁକ୍ତି ରଖନ୍ତି, ମାନନୀୟ ଅନୁଭବ ପଟ୍ଟନାୟକ ଗୋଟେ ରେଜିଗ୍ନେସନ୍ ଲେଟର୍ ଦେଇଥିଲେ ତାଙ୍କ ଦଳର ସଭାପତିଙ୍କୁ ଲେଖିକିରି। ଏବଂ ସେ ଯେଉଁ ରେଜିଗ୍ନେସନ୍ ଲେଟର୍ ସିଏ ଲେଖିଥିଲେ, ସେ ଏଥିରେ ସ୍ପଷ୍ଟ ଭାବରେ ଲେଖୁଥିଲେ ଯେ ଖଣ୍ଡପଡ଼ାରେ ଯାହାକୁ ବିଜୁ ଜନତା ଦଳ ଟିକେଟ୍ ଦେଇଛି ନିର୍ବାଚନରେ, ତାଙ୍କ ସ୍ୱାମୀ ଜଣେ ଅଭ୍ୟାସଗତ ଗଞ୍ଜେଇ ବେପାରୀ ନା ହାବିଚୁଆଲ୍ ଅଫେଣ୍ଡର। ସେ କେବଳ ସେତିକି ନୁହଁ, ଗୋଟେ ବିଧାନସଭାର ଉତ୍ତର ଦେଇଥିଲେ। ଗୋଟେ ବିଧାନସଭାର ଉତ୍ତର ସେ ସମୟରେ ଗଣମାଧ୍ୟମକୁ ଦେଇଥିଲେ, ଆପଣମାନଙ୍କ ପାଖରେ ଥିବ। ସେ ଉତ୍ତରରେ ପ୍ରଶ୍ନ ହେଉଛି ଯେ ଖଣ୍ଡପଡ଼ା ଅଞ୍ଚଳରେ ଗଞ୍ଜେଇ, ଅଫିମ ଆଉ ନିଶା ପଦାର୍ଥ ଚାଲାଣକୁ ନେଇକରି କେଉଁ କେଉଁ ବ୍ୟକ୍ତିଙ୍କ ନାଁରେ ୱାରେଣ୍ଟ ଅଛି? ଏ ବିଧାନସଭାର ଉତ୍ତର ଇଏ, ମୁଁ ମନରୁ କହୁନାହିଁ। ଆକୁ ଅନୁଭବ ପଟ୍ଟନାୟକ ଦେଇଥିଲେ ନିଜର ଟ୍ୱିଟର ଆଇଡ଼ିରେ। ସେଥିରେ ନିଜେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆନ୍ସର ଦେଇଛନ୍ତି, ଆଉ କେହି ନୁହଁ। ନବୀନ ବାବୁ ଆନ୍ସର ଦେଲେ 2018 ମସିହାରେ ଯେ ଯେଉଁ ଚାରି ଜଣଙ୍କ ନାଁ ଦେଇଥିଲେ, ଅନେକ ଲୋକଙ୍କ ନାଁ ଦେଇଥିଲେ, ସେଥିରେ 4 ନମ୍ବରରେ ଯାହା ନାଁ ଦେଇଥିଲେ, ତାଙ୍କ ନାଁରେ ଗଞ୍ଜେଇ କେସ୍କୁ ନେଇ ୱାରେଣ୍ଟ ଅଛି ଆଉ ସେ ୱାରେଣ୍ଟ ଉପରେ ହାଇକୋର୍ଟର ଷ୍ଟେ ଅର୍ଡ଼ର ମଧ୍ୟ ଅଛି, ସେଥିପାଇଁ ତାକୁ ଗିରଫ କରାଯାଇ ପାରୁନାହିଁ ବୋଲି ସରକାର ନିଜେ କହିଥିଲେ। ତାଙ୍କ ନାଁ ହେଉଛି ବେଣୁଧର ପ୍ରଧାନ, ଯାହାଙ୍କ ଧର୍ମପତ୍ନୀକୁ ବିଜୁ ଜନତା ଦଳ ଖଣ୍ଡପଡ଼ାରେ ଟିକେଟ୍ ଦେଇଛି। ଇଏ ହେଉଛି ବିଧାନସଭାର ଉତ୍ତର। ବିଜୁ ଜନତା ଦଳର ଯିଏ ଖଣ୍ଡପଡ଼ା ବିଧାୟକ ପ୍ରାର୍ଥିନୀ ଅଛନ୍ତି, ତାଙ୍କ ହଜବ୍ୟାଣ୍ଡ ଗଞ୍ଜେଇ ଚୋରା ଚାଲାଣର ୱାରେଣ୍ଟ ଅଛି, ତାଙ୍କ ନାଁରେ ମାମଲା ଅଛି। ଇଏ ହେଉଛି ବିଧାନସଭାର ଉତ୍ତର। ଏକଥା ଅନୁଭବ ପଟ୍ଟନାୟକ ତାଙ୍କର ଇସ୍ତଫା ପତ୍ରରେ ନବୀନ ବାବୁଙ୍କୁ ଲେଖିଥିଲେ। ତେଣୁ ପ୍ରଶ୍ନ ଉଠୁଛି ଯେ ବିଜୁ ଜନତା ଦଳ ସାଙ୍ଗରେ ଏ ଗଞ୍ଜେଇ ଚୋରା ଚାଲାଣର ଏତେ ଘନିଷ୍ଠ ସମ୍ପର୍କ କାହିଁକି? କେବଳ ଗଞ୍ଜେଇ ନୁହେଁ, ଇଏ ହେଉଛି ପ୍ରଣବ ପ୍ରକାଶ ଦାସ, ଯିଏ ବିଜୁ ଜନତା ଦଳର ସଂଗଠନ ସାଧାରଣ ସମ୍ପାଦକ। ଆଉ ଇଏ ଯେଉଁ ମହିଳାଙ୍କର ଫଟୋ ଅଛି, ସେ ହେଉଛନ୍ତି ଝୁମୁରି ପାତ୍ର। ଇଏ ଗିରଫ ହୋଇଥିଲେ ବ୍ରାଉନ୍ ସୁଗାର ଚୋରା ଚାଲାଣରେ ଯାଜପୁରରେ। ଏ 25 ବର୍ଷର ସରକାର ଓଡ଼ିଶାର ଗରିବ ଲୋକମାନଙ୍କ ପାଇଁ କିଛି ତ କଲା ନାହିଁ, କଲା ନାହିଁ, କେବଳ ଏ ମଦ, ଗଞ୍ଜେଇ ଆଉ ବ୍ରାଉନ୍ ସୁଗାରର ଚୋରା ଚାଲାଣର ହବ୍ କରିଦେଲା ଓଡ଼ିଶାକୁ। ଇଏ ଆଉ ଗୋଟେ, ଇଏ ଜଷ୍ଟ ନିର୍ବାଚନ ପୂର୍ବରୁ ଚୋରା ମଦ ଚାଲାଣରେ ବିଜେଡ଼ି ନେତା ଗିରଫ। କିଛି ଦିନ ତଳେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଜଗତସିଂହପୁର ପାଞ୍ଚ ଜଣ ଯୁବକକୁ ଗିରଫ କରିଥିଲା ଏଇ ବ୍ରାଉନ୍ ସୁଗାର ଇଲିଗାଲ ବେପାରରେ। ସେଥିରୁ ବିଜୁ ଛାତ୍ର ଜନତା ଦଳର ଭାଇସ୍ ପ୍ରେସିଡେଣ୍ଟ ଥିଲେ, ତା ଦେହରେ ବିଜୁ ଛାତ୍ର ଜନତା ଦଳର ଜେନେରାଲ ସେକ୍ରେଟାରୀ ଥିଲେ, ଜଗତସିଂହପୁର ଟାଉନର ଜଣେ ସିନିୟର ଲିଡରଙ୍କର ପୁଅ ଥିଲେ। ଇଏ ହେଉଛି ବିଜୁ ଜନତା ଦଳର ଆଜି ଦିନର ଚିତ୍ର ଆଉ ଚରିତ୍ର। ମୁଖ୍ୟମନ୍ତ୍ରୀ ଗୋଟିଏ ପଟରେ ସମ୍ବିଧାନରେ ଅହିଂସାକୁ ସ୍ଥାପନା କରିବା ପାଇଁ ଚିଠି ଲେଖୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କିନ୍ତୁ ଏପଟେ ତାଙ୍କ ଦଳର ନେତା ଧରା ପଡ଼ୁଛନ୍ତି ବ୍ରାଉନ୍ ସୁଗାର ଚୋରା ଚାଲାଣରେ। ନିଜେ ନବୀନ ବାବୁ ଯାହାଙ୍କ ନାଁରେ ଗଞ୍ଜେଇ କେସ୍ ଅଛି ତାଙ୍କ ଧର୍ମପତ୍ନୀକୁ ଟିକେଟ୍ ଦେଉଛନ୍ତି, ବିଧାନସଭାକୁ ଯିବା ପାଇଁ ବାଟ ଖୋଲୁଛନ୍ତି। ବଡ଼ ଦୁର୍ଭାଗ୍ୟଜନକ ସ୍ଥିତି। ଆପଣ ଜାଣିଥିବେ ଜଳେଶ୍ୱର ଥାନା ଆଇଆଇସିଙ୍କର ଗୋଟେ ଅଡ଼ିଓ ଭାଇରାଲ ହେଇଥିଲା, ଯେଉଁଥିରେ ସେ ଧମକ ଦେଉଥିଲେ ବ୍ରାଉନ୍ ସୁଗାର ଚୋରା ଚାଲାଣକାରୀମାନଙ୍କୁ ଯେ ପଇସା ଦିଅ, ମୋତେ ଉପରୁ ପ୍ରେସର ଅଛି, ପଇସା ମୁଁ ମୋତେ ଦେବାକୁ ପଡ଼ିବ ତୁମଠୁ ନେଇକି ପଇସା। ସେତେବେଳେ ପ୍ରଶ୍ନ ଉଠିଥିଲା ଯେ ଉପରୁ କିଏ ଅର୍ଡ଼ର କରିଛି ଜଳେଶ୍ୱର ଥାନା ଆଇଆଇସିଙ୍କୁ ପଇସା କଲେକ୍ସନ୍ ପାଇଁ। ବାଲେଶ୍ୱର ଜିଲ୍ଲାର ବିଜୁ ଜନତା ଦଳର ବରିଷ୍ଠ ନେତାଙ୍କ ନାଁ ସେତେବେଳେ ଆସିଥିଲା ଅଭିଯୋଗରେ। ସେ ଘଟଣାର ତଦନ୍ତ ଆଉ ଆଗେଇଲା ନାହିଁ। ବର୍ତ୍ତମାନ ଯଦି ଆପଣ ଚିଫ୍ ଇଲେକ୍ସନ୍ ଅଫିସରଙ୍କର ଯେଉଁ ତଥ୍ୟ ଆସିଛି, ଇଏ ବଡ଼ ଚିନ୍ତାଜନକ କଥା। କେବଳ ମାର୍ଚ୍ଚ ମାସରେ, ମାନେ ମେ ମାସରେ, ମେ 1ରୁ ମେ 23 ତାରିଖ, ଏଇ 23 ଦିନ ଭିତରେ, ମାତ୍ର 23 ଦିନ ଭିତରେ ଓଡ଼ିଶାରୁ 2,49,510 ଲିଟରର ଚୋରା ମଦ ଧରା ପଡ଼ିଛି। ଭାବନ୍ତୁ, ଗୋଟେ ମାସର ମେ 1ରୁ ମେ 23 ଯେଉଁ ସମୟରେ ନିର୍ବାଚନ ହେଉଛି, ସେ ସମୟରେ ଓଡ଼ିଶାରେ 2,49,510 ଲିଟରର ଚୋରା ମଦ ଧରା ପଡ଼ୁଛି। କେବଳ ସେତିକି ନୁହେଁ, ଗଞ୍ଜେଇ ଧରା ପଡ଼ିଛି 2,951 କିଲୋ, ପାଖାପାଖି 3,000 କେଜି ଗଞ୍ଜେଇ ଓଡ଼ିଶାରେ ନିର୍ବାଚନ ବେଳେ ମାତ୍ର 23 ଦିନ ଭିତରେ ଧରା ପଡ଼ିଛି। ବନ୍ଧୁଗଣ, ଏ ଓଡ଼ିଶାକୁ ଏ ନବୀନ ବାବୁଙ୍କର ବିଜୁ ଜନତା ଦଳ ସରକାର କୁଆଡ଼େ ନେଇକି ଯାଉଛି? ଏ ଯେଉଁ ଆମ ଓଡ଼ିଶା, ନବୀନ ଓଡ଼ିଶା, ଆର ଗତି କୁଆଡ଼େ? କେବଳ ସେତିକି ନୁହଁ, ପାଖାପାଖି 2,558 ଗ୍ରାମର ହେରୋଇନ୍ ଜବତ ହେଇଛି, ମାନେ ପାଖାପାଖି 2.5 କିଲୋ ହିରୋଇନ୍। ସେ ହେରୋଇନ୍ର ଦାମ 10 କୋଟି ବୋଲି କୁହନ୍ତି, ଆମେ ତ ଜାଣିନାହୁଁ, ଯେଉଁମାନେ ଏପରେ ଏକ୍ସପର୍ଟ ଅଛନ୍ତି ସେମାନେ କହିପାରିବେ। ଯଦି ଓଡ଼ିଶା ଭଳିଆ ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟରୁ 3,000 କିଲୋର ଗଞ୍ଜେଇ ଧରାହେବ ମାତ୍ର 23 ଦିନ ଭିତରେ, 2,50,000 ଲିଟର ଚୋରା ମଦ ଧରାହେବ, 2 କିଲୋ 558 ଗ୍ରାମର ହେରୋଇନ୍ ଜବତ ହେବ ନିର୍ବାଚନ ସମୟରେ, ଆପଣ ଭାବନ୍ତୁ ନିର୍ବାଚନ ବିଜୁ ଜନତା ଦଳ କୁଆଡ଼େ ନେଇକି ଯିବା ପାଇଁ ଚାହୁଁଛି। ଏବଂ ଏଇଟା ମଧ୍ୟ ସତ୍ୟ ଯେ ବିନା ଶାସକ ଦଳର ସହଯୋଗରେ ଏସବୁ ସମ୍ଭବ କି? କାରଣ ଓଡ଼ିଶାକୁ, ଓଡ଼ିଶାର ଗଞ୍ଜେଇକୁ ନେଇକି ତ ବମ୍ବେରେ ହିରୋଇନ୍ ମାନେ ହ୍ୱାଟ୍ସଆପ୍ ଚାଟ୍ କରିଥିଲେ ଯେ ଓଡ଼ିଶାର ଗଞ୍ଜେଇ ସବୁଠୁ ବଢ଼ିଆ ବୋଲି। ଗଞ୍ଜେଇ ଚକୋଲେଟ୍ ବିକିକିରି ଓଡ଼ିଶାର ଜଣେ ଯୁବକ ଆନ୍ଧ୍ରରେ ଗିରଫ ହେଉଥିଲା। ତେଣୁ ଇଏ ହେଉଛି ଓଡ଼ିଶାର ଚିତ୍ର। ଏ ଯେଉଁ ଯୋଡ଼ି ଶଙ୍ଖ, ଘରେ ଘରେ ଶଙ୍ଖ ନବୀନ ବାବୁ କହୁଛନ୍ତି, ତାଙ୍କର ଉଦ୍ଦେଶ୍ୟ ହେଲା ଘରେ ଘରେ ମଦ ଆଉ ଘରେ ଘରେ ଗଞ୍ଜେଇ। ଏ ଯେଉଁ ଯୋଡ଼ି ଶଙ୍ଖ, ଯୋଡ଼ି ଶଙ୍ଖ ନୁହଁ, ଇଏ ମଦ ଗଞ୍ଜେଇର ଯୋଡ଼ି ହେଉଛି ନବୀନ ବାବୁଙ୍କର ଏ ଯେଉଁ 5T ସରକାରରେ। ଇଏ ପ୍ରଚାର କରୁଛନ୍ତି ଯୋଡ଼ି ଶଙ୍ଖରେ ଭୋଟ ଦିଅ, ବୋଧ ହୁଏ ଯୋଡ଼ି ଶଙ୍ଖ ନୁହଁ, ଇଏ ମଦ ଗଞ୍ଜେଇର ଯୋଡ଼ି ନବୀନ ବାବୁ ଓଡ଼ିଶା ଲୋକ ଭେଟି ଦେଇଛନ୍ତି। ଏ ଘରେ ଘରେ ଶଙ୍ଖ ନୁହଁ, ଏ ଘରେ ଘରେ ମଦ ଆଉ ଗଞ୍ଜେଇ, ୟାର ପ୍ରଚାର ପ୍ରସାର କରିବା ପାଇଁ ବିଜୁ ଜନତା ଦଳ ଚାହୁଁଛି। ଅତୀତରେ ଯେଉଁ ମଦ କାଉଣ୍ଟର ସର୍ବାଧିକ ମଦ ବିକିବ ତାକୁ ପୁରସ୍କାର ଦେବେ ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ। ତେଣୁ ଏଥିରୁ ହିଁ ଅନୁମାନ କରନ୍ତୁ ଓଡ଼ିଶାର ଗତି କୁଆଡ଼େ। ଏବଂ ଯେଉଁ 6ଟି ବିଧାନସଭା, 6ଟି ଲୋକସଭା ଆଉ 42ଟି ବିଧାନସଭାର ନିର୍ବାଚନ ବାକି ଅଛି, ବିଜୁ ଜନତା ଦଳ ପରାଜୟ ଭୟରେ ସେଠି ବର୍ତ୍ତମାନ ବ୍ୟାପକ ପରିମାଣର ଚୋରା ମଦ ଆଉ ଗଞ୍ଜେଇ କାରବାର କରି ଭୋଟରମାନଙ୍କୁ ଭ୍ରମିତ କରିବା ପାଇଁ ଚାହୁଁଛି। ଏଥିରୁ ବିଜୁ ଜନତା ଦଳ କ୍ଷାନ୍ତ ରହୁ ଏବଂ ଆଇନକୁ, ନିର୍ବାଚନକୁ, ଗଣତନ୍ତ୍ରକୁ ଆକୁ ସମ୍ମାନ ଦେଇ ବିଜୁ ଜନତା ଦଳ ଏଭଳି ହୀନ ରାଜନୀତିରୁ ବଞ୍ଚିତ ରହୁ, ଦୂରେଇ ରହୁ ହୀନ ରାଜନୀତିରୁ। ଓଡ଼ିଶା ଲୋକଙ୍କର ଏଭଳି ଅସହ୍ୟ ଏବଂ ଓଡ଼ିଶା ଲୋକଙ୍କର ଏଭଳି ବ୍ୟାପକ କ୍ଷତି ନ କରୁ। ଇଲେକ୍ସନ୍ କମିଶନ ପାଖରେ ଆମେ ଏ ପ୍ରସଙ୍ଗରେ 2 ଥର ଅଭିଯୋଗ କରିଛୁ। ଆପଣ ଜାଣିଥିବେ ଛେଣ୍ଡିପଦାର ବିଧାୟକ ସୁଶାନ୍ତ ବାବୁ, ସିଏ ଖୋଲା ମାନେ ଭୋଟିଂ ସାମ୍ନାରେ ଶହ ଶହ ଲୋକଙ୍କ ଆଗରେ ମାଡ଼ ମାରିଲେ ଗୋଡ଼େଇ ଗୋଡ଼େଇ। ଆମେ ଏ ପ୍ରସଙ୍ଗରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲୁ। ଆଇନ ଯଦି ସମସ୍ତଙ୍କ ପାଇଁ ସମାନ ହେଇଥାନ୍ତା, କିନ୍ତୁ ବିଜେଡ଼ି ବିଧାୟକଙ୍କୁ ଗିରଫ କରାଗଲା ନାହିଁ, ଏକଥା ମଧ୍ୟ ଆପଣ ଦେଖୁଛନ୍ତି। ତେଣୁ ଆମେ ମଧ୍ୟ ଆପଣଙ୍କ ଜରିଆରେ ନିର୍ବାଚନ ଅଧିକାରୀଙ୍କ ପାଖରେ ଆଉଥରେ ମଧ୍ୟ ଏ ପ୍ରସଙ୍ଗରେ ଆପଣଙ୍କ ଜରିଆରେ ଦୃଷ୍ଟି ଆକର୍ଷଣ କରୁଛୁ ଯେ ଆଇନ ଯଦି ସମସ୍ତଙ୍କ ପାଇଁ ସମାନ ହେଉଛି, ଯଦି ବିଜେପି ବିଧାୟକକୁ ଆପଣ ଆରେଷ୍ଟ କରୁଛନ୍ତି, ତାହେଲେ ଛେଣ୍ଡିପଦାର ଯେଉଁ ବିଧାୟକ ସର୍ବସମ୍ମୁଖରେ ଭୋଟରମାନଙ୍କୁ ବାଡ଼େଇଲେ, ଶାରଦା ନାୟକ ରାଉରକେଲାରେ ଯିଏ ବୁଥ୍ ଭିତରେ ପଶିକି ହଙ୍ଗାମା କରୁଥିଲେ, ଲୋକମାନେ ତାଙ୍କୁ ବାହାର କଲେ ବୁଥ୍ ଭିତରୁ, ଏମାନେ କାହିଁ ଗିରଫ ହେଉନାହାନ୍ତି?